ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଯେମିତିକି ସମସ୍ତେ ଡଙ୍ଗା ଭସେଇବାର ଗୋଟେ ପରମ୍ପରା ରହିଥାଏ, ସମସ୍ତେ ମଧ୍ୟ ଡଙ୍ଗା ଭସାନ୍ତି। କିନ୍ତୁ ଗୋଟେ ଗୀତ ସେଇ ଟାଇମରେ ଗାଇବାକୁ ପଡିଥାଏ ଯେ ଯେମିତିକି ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର। ତେବେ ଏଇ ଯୋଉ ଆକା ମା ବଇ କାହିଁକି ଗାଇଥାନ୍ତି ଏବଂ ତାର ତାତ୍ପର୍ଯ୍ୟ କଣ କହିବେ ସାର୍? ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ ରୁମ୍ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଆପଣଙ୍କୁ ମଧ୍ୟ ମୋର ନମସ୍କାର। ତ ଆପଣଙ୍କର ଯାହା ପ୍ରଶ୍ନ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଡଙ୍ଗା ଭସାଯାଏ, ଇଏ ହଉଛନ୍ତି ବହୁ ପୁରାତନ ପରମ୍ପରା। ଯେତେବେଳେ ସାଧବ ପୁଅମାନଙ୍କୁ ବନ୍ଦାପନା କରାଯାଉଥିଲା, ଇଏ ହେଉଛି ସେଇ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣର ପରମ୍ପରା, ଯାହାକି ଆଜି ଆପଣଙ୍କର ଡଙ୍ଗା ଭସାରେ ପରିଣତ ହୋଇଛି। ଯେ ପ୍ରକାର ହେଉନା କାହିଁକି, ଏ ଉତ୍କଳର ଯାହା ପ୍ରାଚୀନ ପରମ୍ପରାକୁ ଉତ୍କଳର ବାସୀମାନେ, ଯେଉଁ ଭାରତ ଓଡ଼ିଶାବାସୀମାନେ, ସେମାନେ ମନେ ରଖିବା ପାଇଁ ଆଜି ଡଙ୍ଗା ଭସାଇଛନ୍ତି। ଆଉ ଯୋଉ ଉକ୍ତିଟି ଆପଣ କହିଲେ ଆକା ମା ବଇ, ଆ କା ମା ବଇ, ଆ କହିଲେ ଆଷାଢ, କା କହିଲେ କାର୍ତ୍ତିକ, ମାରେ ମାର୍ଗଶିର, ବଇ କହିଲେ ବୈଶାଖ। ଯେତେବେଳେ ଆଗରୁ ଆମର ବୀର ସାଧବ ପୁଅମାନେ, ଓଡ଼ିଆ ସାଧବ ପୁଅମାନେ ଅନ୍ୟାନ୍ୟ ଜାଭା, ସୁମାତ୍ରା ଏସବୁ ଜାଗାକୁ ଯାଉଥିଲେ ଆପଣଙ୍କର ଇଏ ପାଇଁ, ବେପାର ବାଣିଜ୍ୟ କରିବା ପାଇଁ, ସେମାନେ ପାଲଟଣା ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିଲେ। ତେଣୁ ଭାରତ ମହାସାଗରରୁ ଆପଣମାନେ ଜାଣିଛନ୍ତି, ଏଇ ଯୋଉ କାର୍ତ୍ତିକ ମାସ ସମୟରେ ଆପଣଙ୍କର ଉତ୍ତରା ପବନ ଦିଏ। ଉତ୍ତରା ପବନ ଯେତେବେଳେ ଦଉଛି, ସେମାନେ ସେତେବେଳେ ତାଙ୍କର ପ୍ରସ୍ଥାନ ପାଲଟଣା ଡଙ୍ଗା ମାଧ୍ୟମରେ ଯାତାୟାତ, ଏବଂ ବୈଶାଖ ସମୟରେ ଯେତେବେଳେ ଆପଣଙ୍କର ଦକ୍ଷିଣ ଦିଗରୁ ପବନଟି ବହିବା ଆରମ୍ଭ ହୁଏ, ସେତେବେଳେ ସେମାନେ ତାଙ୍କର ପାଲଟଣା ଡଙ୍ଗା ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାଏ। ତେଣୁ ଏହିପରି ଭାବରେ ଯେହେତୁ ଇଏ ଗୋଟେ ଉକ୍ତି, ଆଉ ଗୋଟେ ଉକ୍ତି ଆମେ କହିବା, ଇଏ ମାସଟି ହେଉଛି ଧର୍ମର ମାସ। ଆମେ ଆଗରୁ ମଧ୍ୟ ବିଗତ ଏପିସୋଡରେ ଆଲୋଚନା କରିଥିଲେ ଯେ କାର୍ତ୍ତିକ ମାସକୁ କାହିଁକି ଧର୍ମ ମାସ କରାଯାଏ। ତେଣୁ ସେ କଥା ଅନୁସାରେ କୁହାଯାଏ ଆକାମା ବଇ ପାନ ଗୁଆ ଥୋଇ, ପାନ ଆଉ ଗୁଆ ଆପଣଙ୍କର ରଖାଯାଏ ଯୋଉ ଡଙ୍ଗାଟି ଭସା ଯାଉଛି ସକାଳୁ କାର୍ତ୍ତିକ ପୂର୍ଣ୍ଣିମା ଦିନ। ପାନ ଗୁଆ ତୋର ମାସକ ଧର୍ମ ମୋର। ତ ଏ ମାସକ ଯାକ ଧର୍ମକୁ ପ୍ରାପ୍ତି କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା, ଲୋକ କଥା, ପ୍ରଚଳିତ ବ୍ୟବସ୍ଥା। ତେଣୁ ଯାହା ପ୍ରଚଳିତ ରହିଛି ପରମ୍ପରା ଅନୁଯାୟୀ, ତାହା ଏବେ ମଧ୍ୟ ଚାଲିଛି। ତ ଆଖାମା ବହି ଯେମିତି ଆପଣ କହୁଥିଲେ, ଆର ତାତ୍ପର୍ଯ୍ୟ କଣ? ତ ଏ ବିଷୟରେ ଆଉ କିଛି କହିବେ? ଏଇ ଜିନିଷ କହିଲି ଆପଣଙ୍କୁ, ଆ କା ମା ବଇ, ଆରେ ଆଷାଢ, ମାରେ ମାର୍ଗଶିର, କାରେ ଆପଣଙ୍କର କାର୍ତ୍ତିକ, ଆ କା ମା ମାର୍ଗଶିର ଏବଂ ଆପଣଙ୍କର ବଇରେ ବୈଶାଖ। ଏ ଚାରୋଟି ମାସର ତାତ୍ପର୍ଯ୍ୟ ରହିଛି। ଯେମିତିକି କହିଲି ଆପଣଙ୍କୁ, ପାଲଟଣା ଡଙ୍ଗା, ପାଲଟଣା ଜାହାଜ ଜରିଆରେ ସେମାନେ ଆପଣଙ୍କର ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ପ୍ରସ୍ଥାନ କରୁଥିଲେ ବା ଆଗମନ କରୁଥିଲେ। ଇଏ ଯେପରି ପବନର ଗତି ରହିଥିଲା ଯେଉଁ ଦିଗକୁ, ସେଇ ଅନୁସାରେ ସେ ଯୋଉ ପାଲଟଣା ନାବ ଗୁଡ଼ିକ ବା ପାଲଟଣା ଜାହାଜ ଗୁଡ଼ିକ ଗତି କରୁଥିଲା। ତେଣୁ ସେଇ ଜିନିଷକୁ ମନେ ପକେଇବା ପାଇଁ ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏ ଉକ୍ତି ପ୍ରଚଳିତ।